ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ପୁଣି ଥରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ବନେଇବା ଆଜି ଘରେ ଖଟା ଆଉ ମିଠା ଦୁଇ ପ୍ରକାରର ଆଚାର। ପ୍ରଥମେ ଆମ୍ବଟିକୁ ଧୋଇ ଭଲ ଭାବରେ ପୋଛି ନିଅନ୍ତୁ। ପାଣି ଯଦି ଆମ୍ବରେ ଲାଗିକି ରହିବ, ତାହେଲେ ଆଚାରଟି ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ରହିବ ନାହିଁ। ସେଥିପାଇଁ ଧ୍ୟାନ ଦେବେ ଯେମିତି ପାଣି ଆମ୍ବରେ ଲାଗିକି ନ ରୁହେ, ସେଥିପାଇଁ ଗୋଟେ କପଡ଼ାରେ ଭଲ ଭାବରେ ଆମ୍ବଟିକୁ ପୋଛି ନେବେ। ଆମ୍ବଟିକୁ ଭଲ ଭାବରେ କାଟି ନିଅନ୍ତୁ ଛୋଟ ଛୋଟ କରି। ଯେଉଁ ସାଇଜ୍ରେ ଆପଣ ଆଚାର ବନେଇବାକୁ ଚାହୁଁଛନ୍ତି, ସେଇ ସାଇଜ୍ରେ ଆପଣ କାଟିପାରିବେ। ଆପଣ ଚାହିଁଲେ ଆମ୍ବଟିକୁ ଗୋଟା ଗୋଟା ମଧ୍ୟ କରିକି ବି ଆଚାର ବନେଇ ପାରିବେ। ଚାରି ଫାଳ କରିକି ତାକୁ ଜଷ୍ଟ ରଖିଦେବେ ଟିକେ ଲଗେଇକି। କିନ୍ତୁ ଏଇଠି ମୁଁ ଆମ୍ବଟିକୁ ଛୋଟ ଛୋଟ କରିକି କାଟିକି ସେଇ ଆମ୍ବ ବନେଇବା ପାଇଁ ଚାହୁଁଛି। ତେଣୁ ଆପଣ ବି ଆପଣଙ୍କ ସାଇଜ୍ ଅନୁସାରେ, ଯେମିତି ଆପଣ ଘରେ ସୁନ୍ଦର ଦେଖାଯିବ କିମ୍ବା ଯେମିତି ଆପଣ ବନେଇବା ପାଇଁ ଚାହୁଁଛନ୍ତି, ସେମିତି ବି ଆପଣ ବନେଇ ପାରିବେ। ଆମ୍ବର କୋଇଲିଟା କେତେ ସୁନ୍ଦର ନୁହେଁ କି? ଛୋଟବେଳେ କୋଇଲିଟିକୁ ଚିପି ଧରି ଆମେ ସବୁବେଳେ କଥା ହଉ, "ଏ କୋଇଲି, ତୋ ଶାଶୁଘର କେଉଁଠି?" ତାପରେ କ'ଣ ହୁଏ ନା, କୋଇଲିଟା ଯେଉଁ ପଟକୁ ଯାଏ, ଆମକୁ ଲାଗିକି ସେଇ ଦିଗରେ ତାର ଶାଶୁଘର ଅଛି। ତାପରେ ଛାଡ଼ନ୍ତୁ ସେ କଥା। ତାପରେ ଆମେ ଆଚାରକୁ ଗୋଟେ ପ୍ଲାଷ୍ଟିକ୍ ଡବାରେ ଆବଶ୍ୟକ ଅନୁଯାୟୀ ଲୁଣ ଆଉ ହଳଦୀ ମିଶାଇ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଠିପିଟା ବନ୍ଦ କରିକି ଛାଡ଼ିଦେବେ। 2 ଘଣ୍ଟା ପରେ ଗୋଟେ ଶୁଖିଲା ପାତ୍ରରେ ତାକୁ ଗୋଟେ ଗୋଟେ କରି, ସେଇ ଯେଉଁ ପ୍ଲାଷ୍ଟିକ୍ ଡବାରେ ଆପଣ ଭର୍ତ୍ତି କରିକି ରଖିଥିବେ, ତାକୁ ସେଥିରୁ ବାହାର କରି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଶୁଖେଇ ଦେବେ। ତ ଶୁଖେଇ ସାରିଲା ପରେ ବର୍ତ୍ତମାନ ଆପଣଙ୍କର ଆମ୍ବଟି ରେଡ଼ି ହେଇଗଲା ଆଚାର ପ୍ରସ୍ତୁତ କରିବା ପାଇଁ। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଆଚାର ବନେଇବା ପାଇଁ ମସଲା ଗୁଡ଼ିକ। ମୁଁ ଏଠାରେ 1 କେଜି ଆମ୍ବ ନେଇଥିଲି, ସେଥିପାଇଁ ମୁଁ ଦେଇଛି ଏଠାରେ ଅଢ଼େଇ ଚାମଚର କଞ୍ଚା ଜିରା, ଅଢ଼େଇ ଚାମଚର ଧନିଆ, ଅଢ଼େଇ ଚାମଚର ମେଥି, ଅଢ଼େଇ ଚାମଚର ପାନମଧୁରୀ ଆଉ 10 ଚାମଚର କଞ୍ଚା ସୋରିଷ। ମୁଁ ଏଠାରେ ନେଇଛି 20ରୁ 25ଟି ଲଙ୍କା। ଆପଣମାନେ ଆପଣଙ୍କର ଆମ୍ବର ପରିମାଣ ଅନୁସାରେ କମ୍ କିମ୍ବା ବେଶୀ ମସଲା ବି ନେଇପାରିବେ। ତାପରେ ଗୋଟେ କଡ଼େଇକୁ ଗରମ କରି ସବୁ ମସଲାକୁ 5 ମିନିଟ୍ ପାଇଁ ହାଲକା ଆଞ୍ଚରେ ଭାଜିଦେବା। ଲଙ୍କାକୁ ବି ମଧ୍ୟ ସେଇ କଡ଼େଇରେ ଅଲଗା ଭାବରେ ଭାଜି ନେବେ। ବର୍ତ୍ତମାନ ସବୁ ମସଲାକୁ ଭାଜି ଗୋଟେ ପାତ୍ରରେ ଖୋଲି ରଖିଦେବେ। ଆଉ ସେଇ ସେଇ କଡ଼େଇରେ ଆପଣ ସୋରିଷ ତେଲ ଅଧା ଲିଟର ଗରମ କରିନେବେ। ତେଲ ଗରମ ହେଲା ପରେ ସେଥିରେ ହେଙ୍ଗୁ ଗୋଟେ ଚାମଚ ଦେବେ। ହେଙ୍ଗୁ ଆପଣଙ୍କ ଆଚାରର ଟେଷ୍ଟକୁ ବଢ଼ାଇବା ସହିତ ଗୋଟେ ଭଲ ଫ୍ଲେଭର ଦେଇଥାଏ। ସେଥିରେ ଆପଣ ଦୁଇ ଗରମ କରେଇରେ ଆପଣ 2 ଚାମଚ ପାନମଧୁରୀ, 2 ଚାମଚ କଳା ଜିରା ଆଉ 2 ଚାମଚ ପାଖାପାଖି କାଶ୍ମୀରୀ ମିର୍ଚି ମଧ୍ୟ ଦେଇପାରିବେ। ଆଉ 2 ଚାମଚ ପାନମଧୁରୀ ଭଲ ଟେଷ୍ଟ ଆଣିବା ପାଇଁ ଆପଣ ଦେବେ। କାଶ୍ମୀରୀ ମିର୍ଚି ପକାଇବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଯେଉଁ ଆଚାରଟା ଆପଣ ବନେଇବେ, ତ ତା'ର କଲର୍ଟା ଭଲ ଭାବରେ ଫିଟିକି ଆସିଥାଏ। ତ ଏଇ ସବୁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ମିଶାଇ ସାରିଲା ପରେ ଆପଣ ତାକୁ ଭଲ ଭାବରେ ଫେଣ୍ଟି ନେବେ ବା ସେ ତେଲ ସହିତ ଭଲ ଭାବରେ ମିଶାଇ ଦେବେ। ତାପରେ ଆମେ ଯିବା ମସଲା ପାଖକୁ। ମସଲାଟିକୁ ତେଲରେ ଢାଳି ସାରିଲା ପରେ ଆପଣ ଭଲ ଭାବରେ ଫେଣ୍ଟି ନେବେ। ବର୍ତ୍ତମାନ ଆମେ ଯିବା ମସଲା ପ୍ରସ୍ତୁତ କରିବା ପାଇଁ। ତ ଯେଉଁ ଲଙ୍କାଟିକୁ ଆପଣ ଭାଜିକି ହାଲକା ଆଞ୍ଚରେ ରଖିଥିବେ, ବର୍ତ୍ତମାନ ସେଇ ଲଙ୍କାର ବୁଙ୍ଖିଟିକୁ ଗୁଡ଼ିକୁ ଭଲ ଭାବରେ ବାହାର କରି ତାକୁ ଭଲ ଭାବରେ ପରିଷ୍କାର କରିଦେବେ। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରି, ଏଇ ଯେଉଁ ଲଙ୍କାଟିକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ସମ୍ପୂର୍ଣ୍ଣ ଭାବରେ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଭଲ ଭାବରେ ପ୍ଲେନ୍ ଭାବରେ ସେ ଗୁଣ୍ଡ ହେଲା ପରେ ତାକୁ ଅଲଗା ଗୋଟେ ପ୍ଲେଟ୍ରେ ଢାଳି ନେବେ। ଏବେ ଆପଣ ରଖିଥିବା ମସଲା ଗୁଡ଼ିକୁ ମଧ୍ୟ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେବେ ଆଉ ଗୋଟେ ପ୍ଲେଟ୍ରେ ତାକୁ ଢାଳି ଦେବେ। ମନେ ରଖନ୍ତୁ, ଯେତେବେଳେ ଆପଣ ଏଇ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ଲେନ୍ ଗୁଣ୍ଡ କରି କେବେ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ଏହାକୁ ଆପଣ ହାଲକା ଖଦଡ଼ କରି ଗୁଣ୍ଡ କରିବେ, କାହିଁକି ନା ସେଟା ଗୋଟେ ଆଚାରର ଲୁକ୍ଟା ଭଲ ଦେଇଥାଏ। ଆଉ ମିଠା ଆଚାର ପାଇଁ ଆପଣ କ'ଣ କରିପାରିବେ ନା, ସଫା ଚିନି ବି ନେଇପାରିବେ, ଗୁଡ଼ ଚିନି ବି ନେଇପାରିବେ। ମୁଁ ଏଠି କିଛି ପରିମାଣରେ ଗୁଡ଼ ଚିନି ନେଇଛି। ଆପଣ ଯଦି ଚାହିଁବେ, ତାକୁ ସଫା ଚିନି ମଧ୍ୟ ନେଇପାରିବେ। ତାପରେ ମୁଁ କ'ଣ କରିଛି ନା, ଗୁଡ଼ ଚିନିକୁ ଏଠାରେ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ପ୍ଲେନ୍ ଭାବରେ ଗୋଟେ ଅଲଗା ପାତ୍ରରେ ଢାଳି ନେଇଛି। କାରଣ ସେଟା ଗୋଟି ଗୋଟିକିଆ ହେଇକି ଥାଏ, ଭଲ ଭାବରେ ମିଶିବ ନାହିଁ ମସଲା ସହିତ। ତେଣୁ ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିନେବେ, ତା'ର ଗୋଟେ ଭଲ ଭାବରେ ପେଷ୍ଟ ତିଆରି ହେଇଯିବ, ଯେଉଁ ପେଷ୍ଟଟାକୁ ଆପଣଙ୍କୁ ମିଶିବା ପାଇଁ ବହୁତ ସହଜ ହେବ। ଏବେ ଦେଖନ୍ତୁ, ମୁଁ ମୋର ଚିନି ଆଉ ମସଲାକୁ ଭଲ ଭାବରେ ରେଡ଼ି କରିଦେଲି ଆଚାର ବନେଇବା ପାଇଁ। ଆପଣ ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ତାକୁ ଖୋଲିକି ନେଇପାରିବେ। ଏହିପରି ଭାବରେ ଆପଣ ଚିନିଟିକୁ ମଧ୍ୟ ବାହାର କରିପାରିବେ। ଯେହେତୁ ସେଇଟା ଗୋଟେ ଲାଗିକି ଗୋଟେ ଅଠା ଭଳିଆ ପେଷ୍ଟ ତିଆରି ହେଇକି ଥାଏ, ଆପଣଙ୍କୁ ମାନେ ବାହାର କରିବା ପାଇଁ ଟିକେ ସମୟ ଲାଗିବ। ଆପଣଙ୍କୁ ପେସେନ୍ସର ସହିତ ସବୁ ଜିନିଷ ତିଆରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ସବୁ ଜିନିଷ ଭଲ ଭାବରେ ରେଡ଼ି କରିଦେଇଛି। ମୋର ମସଲା, ଲଙ୍କା ଗୁଣ୍ଡ, ଚିନି ସବୁକିଛି ଭଲ ଭାବରେ ରେଡ଼ି ହେଇଯାଇଛି। ତ ଏବେ ଯେଉଁ କଡ଼େଇରେ ତେଲ ଗରମ କରି ମୁଁ ହେଙ୍ଗୁ, କଳା ଜିରା, ମେଥି, ପାନମଧୁରୀ ମିଶାଇଥିଲି, ସେଥିରେ 1 ଚାମଚ ହଳଦୀ ମିଶାଇ ସେଥିରେ ମୁଁ ତାକୁ ଭଲ ଭାବରେ ମିଶାଇବା ପାଇଁ ଚେଷ୍ଟା କରିବି ସେ ହଳଦୀଟିକୁ। ମନେ ରଖନ୍ତୁ, ଏହାକୁ ମିଶାଇବାକୁ ଟିକେ ଟାଇମ୍ ଲାଗିବ। ତାପରେ ମୁଁ କ'ଣ କଲି, ଯେଉଁ ଚିନିଟିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଦେଖନ୍ତୁ ମୁଁ ସେ ଚିନିଟିକୁ ନେଉଛି ଆଉ ସେ ଚିନିଟିକୁ ବି ମିଶାଇବା ପାଇଁ ଏଥିରେ ଟାଇମ୍ ଲାଗିବ। ଆପଣଙ୍କୁ ପେସେନ୍ସର ସହିତ ତାକୁ ମିଶାଇବାକୁ ପଡ଼ିବ। ଆପଣ ଆପଣଙ୍କୁ ଟିକେ ସମୟ ଲାଗିବ, ଆପଣ ସେଥିରେ ସମୟ ଦେବେ ଆଉ ତାକୁ ଭଲ ଭାବରେ ମିଶାଇବେ। ତାପରେ ଏଥିରେ ମୁଁ ଗୁଣ୍ଡ କରି ରଖିଥିବା ମସଲାକୁ ଆଉ ଲଙ୍କା ଗୁଣ୍ଡକୁ ଏଥିରେ ମୁଁ ଢାଳି ନେବି ଆଉ ତାକୁ ଭଲ ଭାବରେ ମିଶାଇ ଦେବି। ସବୁ ଜିନିଷକୁ ଭଲ ଭାବେ ମିଶାଇ ସାରିବା ପରେ ଶୁଖେଇ ରଖିଥିବା ଆମ୍ବକୁ ଏଥିରେ ମିଶାଇ ମସଲା ସହିତ ଭଲ ଭାବରେ ମିଶାଇ ନେବି ବା ଫେଣ୍ଟି ଦେବି। ଏଠାରେ କହି ରଖେ, ମିଠା ଆଉ ଖଟା ଆଚାରର ପ୍ରଣାଳୀ ବି ସମାନ ଭାବରେ କରିବାକୁ ପଡ଼ିବ। ମୁଁ ଏଠାରେ କେବଳ ମିଠା ଆଚାରର ପ୍ରଣାଳୀଟି ଦେଖେଇଛି। ଖଟା ଆଚାର ପାଇଁ ଆପଣମାନେ କେବଳ ଚିନି ମିଶାଇବା ପ୍ରଣାଳୀଟିକୁ ସ୍କିପ୍ କରିଦେବେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମିଠା ଆଉ ଖଟା ଆଚାର। ଏହାକୁ ବର୍ତ୍ତମାନ ଚିନାମାଟି କିମ୍ବା ପ୍ଲାଷ୍ଟିକ୍ ଡବାରେ ଢାଳି ଖରାରେ 10ରୁ 15 ଦିନ ପାଇଁ ରଖିଲା ପରେ ଆଚାରଟି ଆଉ ନଷ୍ଟ ହେବ ନାହିଁ। ମନେ ରଖନ୍ତୁ, ଚିନାମାଟି କିମ୍ବା ପ୍ଲାଷ୍ଟିକ୍ ଡବା ବା କୌଣସି ଯେମିତି ଜାର୍ ଆପଣ ୟୁଜ୍ କରୁଛନ୍ତି ଆଚାର ରଖିବା ପାଇଁ ବା ସଂରକ୍ଷିତ କରିବା ପାଇଁ, ତା ଭିତରେ ଯେମିତି କୌଣସି ଜଳୀୟ ଅଂଶ ନ ରୁହେ। ଯେଉଁ ଜଳୀୟ ଅଂଶ ରହିବା ଫଳରେ କ'ଣ ହେବ ନା, ଆପଣଙ୍କ ଆଚାରଟି ବହୁତ ଦିନ ଯାଏଁ ରହିବ ନାହିଁ, ସେ ନଷ୍ଟ ହୋଇଯିବ। ତେଣୁ ଆପଣ ଯେତେବେଳେ ଯେଉଁ ଡବା ୟୁଜ୍ କରୁଛନ୍ତି ତାକୁ ଭଲ ଭାବରେ ପୋଛି ନେଲା ପରେ କପଡ଼ାରେ ହିଁ, ତାପରେ ଆପଣମାନେ ସେଥିରେ ଆଚାର ରଖିବେ। ମଝିରେ ମଝିରେ 2-3 ମାସରେ ଥରେ ଥରେ ସେ ଡବାକୁ ବାହାର କରି ଖରାରେ ନେଇ ଶୁଖାଇ ପୁଣି ଥରେ ରଖିବା ଫଳରେ ଏହା ବହୁତ ବର୍ଷ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରୁହେ ଆଉ ନଷ୍ଟ ହୁଏ ନାହିଁ। ଏଇଠି ସରିଲା ଆମର ଆଚାର ବନେଇବା ପ୍ରଣାଳୀ। ଆପଣମାନେ ଯଦି ଘରେ କେତେବେଳେ ବନେଇଥିବେ ଆମ୍ବ ଆଚାର, ଖଟା ହେଉ କି ମିଠା ହେଉ, ନିଶ୍ଚିନ୍ତ ଭାବରେ ଆପଣଙ୍କର ରେସିପିଟି ସେୟାର କରିବେ, ଯଦ୍ୱାରା କି ମୁଁ ଆହୁରି ଉତ୍ସାହିତ ହେବି ଏସବୁ ଭିଡ଼ିଓ ବନେଇବା ପାଇଁ। ଆଉ ଏଠାରେ କହି ରଖେ, ମୋର ଛବି ଅପା ବହୁତ ଭଲ ଆଚାର ତିଆରି କରେ। ତା ଆଚାରକୁ ମୁଁ ଆଜି ବି ମିସ୍ କରୁଛି। ଯଦି ଏହିପରି ଭିଡ଼ିଓ ଆପଣମାନେ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା, ଆପଣଙ୍କର ଶୁଭକାମନା ମୋର ନିତାନ୍ତ ଭାବରେ ଆବଶ୍ୟକ। ଏତିକି କହି ମୁଁ ରହୁଛି ଆଜି ପାଇଁ। ଆପଣମାନେ ଯଦି ମୋ ପ୍ରଣାଳୀ ଦେଖି ମିଠା ଆଚାର, ଖଟା ଆଚାର ବନାନ୍ତି, ତାହେଲେ ନିଶ୍ଚିତ ଭାବରେ ଜଣାଇବେ ଆପଣଙ୍କୁ ଆଚାରଟି କେମିତି ହେଲା ଆଉ କେମିତି ରହିଲା। ଆଜି ପାଇଁ ରହୁଛି। ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର, ଟାଟା।